ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପ୍ରିୟଙ୍କାସ୍ କିଚେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବୁଟ ଡାଲି ପୁରଦିଆ ପୁରୀ। ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି। ଆସନ୍ତୁ, ଗୋଟେ ପାତ୍ର ନେବା, ସେଥିରେ ଅଧ କପ୍ ବୁଟ ଡାଲି ନେବା, ସେଥିରେ ଅଳ୍ପ ପାଣି ଦେଇ ତାକୁ ଗୋଟେ ଘଣ୍ଟା ପାଇଁ ଆମେ ଭିଜିବାକୁ ଦେବା। ଏବେ ଅନ୍ୟ ଏକ ପାତ୍ର ନେବା, ସେଥିରେ ଆମେ 2 କପ୍ ଅଟା ନେବା, ହାଫ୍ କପ୍ ବେସନ ନେବା, 3/4 କପ୍ ମଇଦା ନେବା, ଅଳ୍ପ ଜୁଆଣି ନେବା, ଅଳ୍ପ ମେଥି ପତ୍ର ନେବା, ଗୋଟେ ସ୍ପୁନ୍ ତେଲ ନେବା, ଅନୁଯାୟୀ ଲୁଣ ନେବା, ଅଳ୍ପ ଚିନି ଦେଇକି ତାକୁ ଭଲ ଭାବରେ ଆମେ ମିଶାଇ ଦେବା। ଯେମିତି ଭଲ ଭାବରେ ମିଶାଇବା, ଯେମିତି ତା ଭିତରେ କିଛି ବି ଗେଟା ନ ରହେ। ତାପରେ ଆମେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇବା। ଆମେ ଯେଉଁ ଡୋଟା ବନେଇବା, ତାକୁ ଟାଇଟ୍ କରିକି ବନେଇବା। ଯେମିତି ଆମେ ରୁଟି କି ପରଟା କି ଲୁଚି ପାଇଁ ଆମେ ବନାଉଛେ, ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ବନେଇବା। ଦେଖନ୍ତୁ, ମୁଁ ଏବେ ଭଲସେ ମିଶାଇ ଦେଇଛି। ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଦଳି ଦେଉଛି। ଏବେ ଆମର ଡୋଟା ତିଆରି ହେଇଗଲା। ଦେଖନ୍ତୁ, ଏବେ ଆମେ ତା ଉପରେ ଗୋଟେ ସ୍ପୁନ୍ ତେଲ ଦେଇକି ତାକୁ ଅଧଘଣ୍ଟା ପାଇଁ ଆମେ ଘୋରେଇ ଦେବା। ଦେଖନ୍ତୁ, ମୁଁ ଏବେ ତାକୁ ତେଲ ଦେଇ ଘୋରେଇ ଦେଉଛି। କିନ୍ତୁ ଏବେ ଆମେ ବୁଟ ଡାଲି ପୁର ପାଇଁ କଢ଼େଇ ବସେଇବା। ସେଥିରେ ଆମେ ଗୋଟେ ସ୍ପୁନ୍ ତେଲ ଦେବା, ଅଳ୍ପ ଜିରାକୁ ଫୁଟେଇବା, ସେଥିରେ ଆମେ ଅଳ୍ପ ହେଙ୍ଗୁ ଦେବା। ହେଙ୍ଗୁ ଗରମ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ଛେଚାକୁ ଦେବା। ଅଦା ରସୁଣର ଛେଚାକୁ ଆମେ ଭଲ ଭାବରେ ଭାଜି ନେବା। ଯେଉଁ ବତୁରେ ଥିଲେ ବୁଟ ଡାଲି, ତାକୁ ଆମେ ସେଥିରେ ଦେଇଦେବା। ଏବେ ବୁଟ ଡାଲିକୁ ଭଲ ଭାବରେ ଭାଜିଦେବା। ତାପରେ ଆମେ ସେଥିରେ ଅଳ୍ପ ଲୁଣ ଦେବା, ଅଳ୍ପ ଲଙ୍କା ଗୁଣ୍ଡ ଦେବା। ପରେ ବୁଟ ଡାଲିକୁ ଆମେ ଭାଜି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଆମେ ସେଥିରେ ଗୋଟେ ସ୍ପୁନ୍ ଚାଟ୍ ମସଲା ଦେବା। ଚାଟ୍ ମସଲା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ତାପରେ ଅଳ୍ପ ପାଣି ଦେଇକି ଆମେ ତାକୁ ଭଲସେ ଭାଜି ନେବା। ତାପରେ ଆଉ ଅଳ୍ପ ପାଣି ଦେଇକି ଆମେ ତାକୁ 15 ମିନିଟ୍ ପାଇଁ ଘୋରେଇ ଦେବା। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ 15 ମିନିଟ୍ ପାଇଁ ତାକୁ ଘୋରେଇ ଦେଉଛି। 15 ମିନିଟ୍ ପରେ ଦେଖିବା, ଆମର ବୁଟ ଡାଲି ହେଇଯାଇଥିବ। କିନ୍ତୁ ଏବେ 15 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ଆମର ବୁଟ ଡାଲି ଏବେ ହେଇଯାଇଛି। ଆମେ ବୁଟ ଡାଲିକୁ ଏବେ ଅଳ୍ପ ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଅଳ୍ପ ସମୟ ବୁଟ ଡାଲି ଥଣ୍ଡା ହେଇଗଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ତାର ଏକ ପାଉଡ଼ର ତିଆରି କରିବା। ଯେମିତି ପାଉଡ଼ରଟା ଆମର ପୁରା ଚିକଣ ହେବନି, ଖଦଡ଼ା ଖଦଡ଼ା ଟାଇପ୍ର ରହିବ। ଏବେ ଆମେ ଅଟା ଡୋକୁ ଆଣିବା। ଅଟା ଡୋକୁ ଆଣିକି ଆମେ ତା'ର ଛୋଟ ଛୋଟ ଗୋଲା ବନେଇଦେବା। କିନ୍ତୁ ପୁରୀ ଗୋଲା ଠାରୁ ଟିକେ ବଡ଼ ହେବ, ଅଟା ଗୋଲା ପରେ ହେବ। ତାପରେ ଆମେ ତାକୁ ତେଲ ମାରିକି ପିଠା ଭଳିଆ, ପୁର ଦେଲା ଭଳିଆ ବନେଇବା, ଯେମିତି ଆମେ ତା ଦେହରେ ପୁର ଦେଇପାରିବା। ଏବେ ଆମେ ତା ଦେହରେ ଆମର ବୁଟ ଡାଲି ପୁରକୁ ଦେବା। ଏବେ ତାକୁ ବନ୍ଦ କରିଦେବା। ବନ୍ଦ କରିକି ତାକୁ ଆମେ ପୁରୀ ଭଳିଆ ବେଲିବା। ଆମେ ଯେଉଁ ବେଲିବା, ସେଇଟା ଆମର ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମିଡ଼ିୟମ୍ ସାଇଜ୍ର ରହିବ। ବେଶୀ ପତଳା ହେଲେ ପୁରୀ ଆମର ଭଲ ଫୁଲିବନି, ମୋଟା ହେଲେ ମଧ୍ୟ ଆମକୁ ଖାଇବାକୁ ମଧ୍ୟ ଭଲ ଲାଗିବନି। ଦେଖନ୍ତୁ, ଏବେ ମୁଁ ପୁରୀ ବେଲି ଦେଉଛି। ତ ଏହିପରି ଭାବରେ ଆମେ ସବୁ ପୁରୀକି ବେଲି ଦେବା। ଦେଖନ୍ତୁ, ଯେମିତି ବେଲୁଛି ଆପଣ ସେମିତି ବେଲିବେ। ଏମିତି ସବୁ ପୁରୀରେ ପୁର ଦେଇକି ଆପଣ ଭଲ ଭାବରେ ବେଲିକି ତାକୁ ପୁରୀ ତିଆରି କରିବେ। ଏହିପରି ଭାବରେ ଆମେ ସବୁ ପୁରୀ ବନେଇଦେବା। ଏବେ ଆମେ କଢ଼େଇ ବସେଇବା ଏବଂ ତେଲ ଗରମ କରିବା। ମୋତେ ମୁଁ ଏବେ କଢ଼େଇ ବସେଇ ତେଲ ଗରମ କରୁଛି। ତେଲ ଗରମ କରିସାରିଲା ପରେ ଆମେ ସେଥିରେ ପୁରୀକୁ ଛାଣିବା। ଦେଖନ୍ତୁ, ଆମର ପୁରୀ କେତେ ସୁନ୍ଦର ଭାବରେ ଏବେ ଫୁଲିବ। ଦେଖନ୍ତୁ, ଆମର ପୁରୀ ଏବେ ଫୁଲିଛି। ପୁରୀର ଗୋଟେ ପଟ ସାଇଡ଼୍ ଏବେ ହେଇଯାଇଛି। ଅନ୍ୟ ପଟ ସାଇଡ଼୍ ଆମେ ପୁରୀର ହେବାକୁ ଦେବା। କିନ୍ତୁ ପୁରୀ ଆମର ଏବେ ହେଇଯାଇଛି। ଏହିପରି ଭାବରେ ଆମେ ସବୁ ପୁରୀକୁ ଆମେ ଛାଣିଦେବା। ଦେଖନ୍ତୁ, ଆମର ବୁଟ ଡାଲି ପୁର ଦିଆ ପୁରୀ ଏବେ ହେଇଗଲା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଧନ୍ୟବାଦ।